ଅଶୁଭ ବେଳେ ଜାଗାରେ ବାହାରି ଲିମ୍ବୁକ ଏବିନଦୀ ରଥ ଅମର ରହିଲାଣି ଅନଦୀ ଦୂର ମୃଗ ଆଶାରେ ଏପରି ସ୍ଥାନରେ ପବେଶିନି ମୁଁ ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ ହୋ ଆଜି କି ବିଳମ୍ବନ ଝରଣା କି ଜଳାଶୟ ନ ପାଏ ସନ୍ଧାନ ତେବେ ଯାଏ ମୁଁ ଏହି ଦିଗେ ଅସ୍ତଗାମୀ ଅସ୍ତର ବିସ୍ତକ ସ୍ପର୍ଶ କରିବା ପୂର୍ବରୁ ଫେରିବି ଅଯୋଧ୍ୟା କଟକେ ହଁ ହଁ ଫେରିବି ଅଯୋଧ୍ୟା କଟକ ତେବେ ଯାଏ କଳସୀ ଧୋଇ ଜଳ ନେଇ ଫେରିଯିବି ପିତାମାତାଙ୍କ ନିକଟେ ହଁ କଳସୀ ଧୋଇ ଫେରିଯିବି ପିତାମାତାଙ୍କ ନିକଟେ ବେଶୀ ଆସି ଝରଣା ହେଉଛନ୍ତି ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା ତେବେ ଯାଏ ଲୁଚି ରହିବି ରତାନ୍ତରଣ ହଁ ହଁ ଲୁଚି ରହିବି ରତାନ୍ତରଣ ବୋଧେ ନଦୀ ଦୂରରେ ମୃଗ ଗଣ୍ଡାଇକି ସମ୍ବର କଳେଜର ପାନ ନା ନା ଏଇଠାରେ ସର କରିବି ନିକ୍ଷକ ହଁ ହଁ ଏଇଠାରେ ସର କରିବି ନିକ୍ଷକ ମୁଁ କ'ଣ କରିବି ଉଗ୍ର ଚକ୍ରାନ୍ତ କରି ଋଷି ପୁତ୍ର କଲି ସରାଘାତ ନା ନା ମୋତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ ହଁ ହଁ ମୋତେ ରକ୍ଷା କରିବାକୁ ପଡ଼ିବ ଗଲାଏ କି କରମା ନିଶ୍ଚୟ
ଅଯୋଧ୍ୟାର ରାଜା ଦଶରଥ ମୁଁ ଅଜ୍ଞାତରେ ଶରଣତ କରିଛି କ'ଣ କରିବି ବୁଦ୍ଧି ବଂଶ କିପରି ବଞ୍ଚାଇବି ତୁମ୍ଭର ଜୀବନ କିପରି ବଞ୍ଚାଇବି ତୁମ୍ଭର ଜୀବନ ରାଜା ଶୀତଳ ହୁଏ ମୋର ପ୍ରାଣ ଆଉ କିଛି କ୍ଷଣ ପରେ ଚାଲିଯିବ ମୋର ଜୀବନ ଏହି ପଥେ ଗଲେ ଛାପା ତାଙ୍କୁ ଭେଟିବ ମୋର ଜଳ ଦେଇ ସାରିଲା ପରେ କହିବ ପିତା ବା ତାଙ୍କ ଆଗରେ ଏ ହଥ ଭାଗା ଶ୍ରବଣର କଥା ହାୟ ପିତା ମାତା ହାୟ ପିତା ମାତା କ'ଣ ଘଟିଗଲା ମୋ ନେତ୍ର ସରଳ ନିଷ୍ପବ ବାଣ ଚାଉ ଚାଉ ହେଲା ଅସ୍ତମିତ ଏବେ ମୁଁ କ'ଣ କରିବି ରେ ବିଧାତା ତୁ ଏ କ'ଣ କଲୁ ନା ନା ମୋତେ ରକ୍ଷା କରିବାକୁ ପଡ଼ିବ ଜଳ ନେଇଯିବି ତାଙ୍କରି ନିକଟେ ହ ତାଙ୍କରି ନିକଟେ ଶ୍ରବଣ ପାଦ ଶବ୍ଦର ଆଭାସ ବାଜଇ ମୋହର କର୍ଣ୍ଣରେ
श्रवण श्रवण आसिलु कि बाबा देलु बाबा पानी मंदाए देलु बाबा श्रवण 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 बाबरे श्रवण कहीं कहूना कि श्रवण मो धन मो बापटी परा कहलुरे धन बनस्ते कि ते पड़ा विपत्ति कहरे धन ଆମ ସମ୍ମୁଖରେ ଶୁଆଇ ଅଛି।
ତୁମର ପୁତ୍ର ଶ୍ରବଣକୁ ମୁଁ ମହାପାପୀ ଦଶରଥ।
ଅଜାତରେ ବସି ଅଛି ତୁମ୍ଭର ପୁତ୍ର ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟ ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି ମତାପାତି କରିବି ଗ୍ରହଣ ମତାପାତି କରିବି ଅପୁତ୍ରିକ ମୁହି ରାଜା ଦଶରଥ ଅପୁତ୍ରିକ ପବତ ଘାସିଛି ମୋହରି ଉଦର ତୁମ ଅଭିଶାପ କଣ ହେବ ଫଳାନିତ ସତେ କଣ ସନ୍ତାନ ଧରିବି ଘୋଡ଼ରେ ସତେ କଣ ସନ୍ତାନ ଧରିବି ତୁମେ ହେଉଛ ଅପୁତ୍ରିକ ନେତ୍ରରେ ନ ଦେଖି ଜୀବ ଜୀବ ପ୍ରାଣ ପାଇଛାଡ଼ି ପ୍ରାଣ ମୋର ପ୍ରାଣ ମୋର ହୋଇ ଶ୍ରବଣ ଶ୍ରବଣ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିବି ସଂସ୍କାର ତାପରେ ଯାଇ କହିବି ଗୁରୁ ବଶିଷ୍ଠଙ୍କୁ ବିସ୍ତାରି କହିବି ଗୁରୁ ବଶିଷ୍ଠ